ନମସ୍କାର, ମୁଁ ବର୍ଷା। ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଭିଟାମିନ୍ ଏ ବିଷୟରେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଆପଣ ଯଦି ଏବେ ଯାକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନ୍ରେ କ୍ଲିକ୍ କରିବାକୁ। ବେଲ୍ ବଟନ୍ରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜ୍ର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ୍ ପସନ୍ଦ ଆସୁଛି ତାହେଲେ ଲାଇକ୍, କମେଣ୍ଟ ଓ ସେୟାର ମଧ୍ୟ କରିବେ। ତ ଏବେ ଚାଲନ୍ତୁ ଜାଣିବା କି ଭିଟାମିନ୍ ଏ କ'ଣ, ଭିଟାମିନ୍ ଏ ର ଡେଫିସିଏନ୍ସି ହେଲେ ଆମର କ'ଣ ସବୁ ଅସୁବିଧା ହୁଏ, ଭିଟାମିନ୍ ଏ କେଉଁ ସବୁ ପନିପରିବା ଏବଂ ଫଳରେ ମିଳେ, ଭିଟାମିନ୍ ଏ ଖାଇଲେ ଆମର କ'ଣ ସବୁ ଉପକାରିତା ହୋଇଥାଏ। ତ ପ୍ରଥମେ ଜାଣିବା କି ଭିଟାମିନ୍ ଏ କ'ଣ। ଭିଟାମିନ୍ ଏ ହେଉଛି ଏକ ପ୍ରକାର ନ୍ୟୁଟ୍ରିଏଣ୍ଟ ଯେଉଁଟା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଆବଶ୍ୟକ। ଭିଟାମିନ୍ ଏ ଗୋଟେ ଆଣ୍ଟି ଅକ୍ସିଡେଣ୍ଟ ଏଜେଣ୍ଟ ପରି କାମ ଦେଇଥାଏ ଏବଂ ଆମର ବିଭିନ୍ନ ପ୍ରକାର ରୋଗ ଭଲ କରିବାରେ ସାହାଯ୍ୟ ମଧ୍ୟ କରିଥାଏ। ଭିଟାମିନ୍ ଏ ହେଉଛି ଫ୍ୟାଟ୍ ସଲ୍ୟୁବଲ, ଯିଏ ଆମ ଆଖି, ତ୍ୱଚା, ଇମ୍ୟୁନ୍ ସିଷ୍ଟମ୍ ଏବଂ ନର୍ଭସ୍ ସିଷ୍ଟମ୍ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏବେ ଆମେ ଜାଣିବା କି ଭିଟାମିନ୍ ଏ କେଉଁ ସବୁ ଫଳ ପନିପରିବାରେ ଅଧିକା ମାତ୍ରାରେ ରହିଛି। ଯେମିତି ଆପଣ ଏ ଚିତ୍ରରେ ଦେଖିପାରୁଥିବେ କି ବିଭିନ୍ନ ପ୍ରକାର ପନିପରିବା ଫଳରେ ଗୋଟେ ଏ ର ଚିହ୍ନ କରାଯାଇଛି। ଏହି ଏ ର ଚିହ୍ନ ମାନେ ହେଉଛି ଭିଟାମିନ୍ ଏ। ସେଇଥିରେ ଆପଣ ଜାଣିପାରୁଥିବେ କି ଏ ରେ କ'ଣ ସବୁ ପନିପରିବା ଅଛି ଯେଗୁଡ଼ା ଖାଇଲେ ଆମର କ'ଣ ସବୁ ଉପକାର ହୋଇପାରିଥାଏ। ଆପଣ ଜାଣିବେ ଯେତେବେଳେ ଭିଟାମିନ୍ ଏ କେଉଁ ସବୁ ପନିପରିବାରେ କିମ୍ବା ଫଳରେ ରହିଛି, ଯେପରି କମଳା, କ୍ୟାପ୍ସିକମ୍, ଟମାଟୋ, ଲେମ୍ବୁ, ଅଙ୍ଗୁର, କୋବି, ଏହିସବୁ ପ୍ରକାର ପନିପରିବା ଏବଂ ଫଳରେ ଭିଟାମିନ୍ ଏ ଅଧିକ ମାତ୍ରାରେ ରହିଛି। ଯଦି ଆପଣ ଏହିସବୁ ପରିବା ଖାଉଛନ୍ତି ତାହେଲେ ଆପଣଙ୍କର ଭିଟାମିନ୍ ଏ ର ଡେଫିସିଏନ୍ସି ହୋଇନଥାଏ। ଯଦି ଆପଣ ପନିପରିବାକୁ ନ ଖାଇପାରିବେ ତାହେଲେ ମଧ୍ୟ ଆପଣ କ୍ୟାପ୍ସୁଲ୍ସ ଖାଇପାରିବେ। ଭିଟାମିନ୍ ଏ ର କ୍ୟାପ୍ସୁଲ୍ସ କ୍ଲିନିକ୍ରେ ମିଳୁଛି କିମ୍ବା ମେଡ଼ିକାଲ ଷ୍ଟୋର୍ରେ ମିଳୁଛି, ଆପଣ ସେଇଠୁ ଯାଇକି ନେଇପାରିବେ। ନେଲେ ଆପଣ ଯଦି ତାକୁ ଖାଉଛନ୍ତି ତାହେଲେ ଆପଣଙ୍କର ଭିଟାମିନ୍ ଏ ର ଡେଫିସିଏନ୍ସି ହେବନି। ଏବେ ଆମେ ଜାଣିବା କି ଯଦି ଆପଣଙ୍କର ଭିଟାମିନ୍ ଏ ର ଡେଫିସିଏନ୍ସି ଅଛି ତାହେଲେ କ'ଣ ସବୁ ଅସୁବିଧା ହେବାର ସମ୍ଭାବନା ରହିଛି। ଯଦି ଆପଣଙ୍କର ଭିଟାମିନ୍ ଏ ର ଡେଫିସିଏନ୍ସି ଅଛି ତାହେଲେ ଆଖି ଖରାପ ହେବାର ସମ୍ଭାବନା ରହିଛି, ଯେପରି ବ୍ଲାଇଣ୍ଡନେସ୍, କ୍ୟାଟ୍ରାକ୍ଟ, ୱାଟରି ଆଇ, ଏହିସବୁ ପ୍ରକାର ଅସୁବିଧା ହୋଇପାରେ ଏବଂ ଆପଣଙ୍କର ତ୍ୱଚାର ସୁନ୍ଦରତା ଜଲ୍ଦି ଖରାପ ହୋଇପାରେ ଏବଂ ତ୍ୱଚାରେ ବିଭିନ୍ନ ପ୍ରକାର ଦାଗ, ବ୍ରଣ, ପୋଡ଼ିବା, ମୁହଁ ଫୁଲିବା, ଏହିସବୁ ପ୍ରକାର ରୋଗ ହୋଇପାରେ। ତା ସହିତ ସିଏ ଆମର ଡାଇଜେଷ୍ଟିଭ୍ ସିଷ୍ଟମ୍, ରେସ୍ପିରେଟରୀ ସିଷ୍ଟମ୍ ଏବଂ ୟୁରିନାରୀ ଟ୍ରାକ୍ରେ ଇନ୍ଫେକ୍ସନ୍ ଯଦି ହୋଇଛି ତାହେଲେ ସିଏ ଭଲ କରିବାରେ ସାହାଯ୍ୟ କରିଥାଏ। ତା ସହିତ ଭିଟାମିନ୍ ଏ ଆମ ଇମ୍ୟୁନ୍ ସିଷ୍ଟମ୍ ଖରାପ କରିବାରୁ ଆମକୁ ମୁକ୍ତି ଦେଇଥାଏ। ତ ଆପଣଙ୍କୁ ଯଦି ଲାଗୁଛି କି ଆପଣଙ୍କର ଇମ୍ୟୁନ୍ ସିଷ୍ଟମ୍ ଖରାପ ଅଛି ତାହେଲେ ଭିଟାମିନ୍ ଏ ର ଡେଫିସିଏନ୍ସି ଅଛି। ଭିଟାମିନ୍ ଏ ର କ୍ୟାପ୍ସୁଲ୍ସ କିମ୍ବା ବିଭିନ୍ନ ପ୍ରକାର ପରିବା ଫଳ ଖାଆନ୍ତୁ, ହେଲେ ଆପଣଙ୍କର ଭିଟାମିନ୍ ଏ ର ଡେଫିସିଏନ୍ସି ରହିବନି। ତା ସହିତ ଆପଣଙ୍କର ପ୍ୟାନ୍କ୍ରିଏସ୍ ମଧ୍ୟ ଖରାପ ହୋଇପାରେ। ଗର୍ଭବତୀ ମହିଳାମାନଙ୍କର ଟ୍ରାଇମେଷ୍ଟରରେ ବହୁତ ସମ୍ଭାବନା ରହିଛି କି ସେମାନଙ୍କର ଆଖି ଖରାପ ହୋଇପାରେ। ଯଦି ସେମାନଙ୍କର ଆଖି ଖରାପ ହେଉଛି ଆଇଦର ଛୁଆର କିମ୍ବା ମାଆର ଆଖି ଖରାପ ହୋଇପାରେ ଏବଂ ସେମାନଙ୍କର ଗେସ୍ କରାହୁଏ କି ସେମାନଙ୍କର ଭିଟାମିନ୍ ଏ ର ଡେଫିସିଏନ୍ସି ରହିଛି। ଯଦି ଆପଣ ଚାହୁଁନାହାନ୍ତି ତାହେଲେ ଗର୍ଭବତୀ ମହିଳାମାନଙ୍କୁ ଭିଟାମିନ୍ ଏ ଯେଉଁ ଖାଦ୍ୟ ପଦାର୍ଥରେ, ଫଳରେ କିମ୍ବା ପନିପରିବା ରହିଛି ସେଇଟା ଦେବା ଉଚିତ। ଏବେ ଆମେ ଜାଣିବା କି ଭିଟାମିନ୍ ଏ ଆମକୁ କିପରି ଉପକାର କରେ। ଭିଟାମିନ୍ ଏ ର କ୍ୟାପ୍ସୁଲ୍ କିମ୍ବା ପନିପରିବା କିମ୍ବା ଫଳ ଖାଇଲେ ସିଏ ଆମ ଆଖିକୁ ସୁସ୍ଥ ରଖେ, ଆମ ଇମ୍ୟୁନ୍ ସିଷ୍ଟମ୍କୁ ବହୁତ ଭଲ ରଖେ, ଆପଣଙ୍କର ଯଦି କୌଣସି ପ୍ରକାର ଆଲର୍ଜି ଅଛି ତାକୁ ଭଲ କରେ, ଆମ ତ୍ୱଚା ଏବଂ ସେଲ୍ସ
କୁ ବହୁତ ସୁସ୍ଥ ରଖିଥାଏ, ତା ସହିତ କ୍ୟାନ୍ସର ମଧ୍ୟ ଭଲ କରେ। ତ ଆଜି ଆମେ ଜାଣିଲେ କି ଭିଟାମିନ୍ ଏ କ'ଣ, ଭିଟାମିନ୍ ଏ ର ଡେଫିସିଏନ୍ସିରେ ଆମର କ'ଣ ସବୁ ଅସୁବିଧା ହେବାର ସମ୍ଭାବନା ରହିଛି, ଭିଟାମିନ୍ ଏ କେଉଁ ସବୁ ପନିପରିବା, ଫଳ ଏବଂ କ୍ୟାପ୍ସୁଲରେ ମିଳିପାରେ, ତାପରେ ଜାଣିଲେ କି ଭିଟାମିନ୍ ଏ ଆମକୁ କିପରି ଉପକାର କରୁଛି। ତ ଆଜି ଆମେ ଏ ବିଷୟରେ ଜାଣିଲେ। ଆଜି ପାଇଁ ଏତିକି। ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଭୁଲିବେନି ବେଲ୍ ବଟନ୍ରେ କ୍ଲିକ୍ କରିବାକୁ। ବେଲ୍ ବଟନ୍ରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜ୍ର। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।